ଭଦ୍ରକ ଆରେନ୍ ବେତଡ଼ା ପଞ୍ଚାୟତର ଭୂଆଁଗୁଡ଼ି ଗାଁକୁ ଯାଇଥିବା ଏହି ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବାର ବର୍ଷ ହେଲା ବେତଡ଼ା ରାମନବମୀ ବଗିଚାଠାରୁ ହାଇ ଲେବୁଲ୍ କେନାଲ ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତାଟିକୁ ମରାମତି କରାଯାଉନଥିବାରୁ ତାହା ମରଣ ଯନ୍ତା ପାଲଟିଛି। ବର୍ଷା ଦିନରେ ସ୍ଥିତି ଅସମ୍ଭାଳ ହୋଇଯାଉଛି। କାଦୁଅ ଏବଂ ପଙ୍କ ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ଯାତାୟତ କରୁଛନ୍ତି ଏହି ପଞ୍ଚାୟତର ତିନୋଟି ୱାର୍ଡର 3000ରୁ ଅଧିକ ଲୋକେ। ବର୍ଷା ଦିନରେ ଗାଁ ଭିତରକୁ ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ କିମ୍ବା ଦମକଳ ଯାଇପାରୁନାହିଁ। ରୋଗୀଙ୍କୁ କାନ୍ଧେଇ ବାହାରକୁ ଆଣିବାକୁ ପଡ଼ୁଛି। ଏପରିକି ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନଙ୍କୁ ତାଙ୍କ ଅଭିଭାବକମାନେ ଟେକି କରି ଆଣୁଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ବେତରା ପଞ୍ଚାୟତର ଇଏ ହେଉଛି 5 ନମ୍ବର 6 ନମ୍ବର ଆଉ 11 ନମ୍ବର ୱାର୍ଡ ଲୋକ ଯାତାୟତ କରନ୍ତି। ଏଥିର ହାରାହାରି 3000 ପପୁଲେସନ 3000 ଲୋକ ପପୁଲେସନ ଏଇ ତିନୋଟି ଗାଁରେ ତିନୋଟି ୱାର୍ଡରେ। ତେଣୁ ଏଇ ଲୋକମାନେ ଆଜିକି ଦୀର୍ଘ ଦିନ ଧରି ଏଇଭଳିଆ ଯାତାୟତ କରୁଛନ୍ତି। ଏଇଭଳିଆ ଯେଉଁଟା ଆପଣ ଦେଖିଲେ କାଦୁଅ, ଇଏ କାଦୁଅରେ ପଡ଼ିକି ମଧ୍ୟ ମୁଁ ନିଜେ ପଡ଼ିକି ମୋର ପିଠି ଫାଟି ହେଇଛି, ଗୋଟେ ଗେଟି ପଶିଗଲା, ଯାହା ହଉ ତାକୁ ଏପର୍ଯ୍ୟନ୍ତ ବି କରାହେଇଛି। ସରପଞ୍ଚକୁ ଅଭିଯୋଗ କରୁଛୁ ଆଜ୍ଞା, ଆଉ କାହାକୁ ଅଭିଯୋଗ? 3000 ଲୋକ ବସବାସ କରୁଛନ୍ତି, 3ଟା ୱାର୍ଡକୁ ନେଇକି ଏ ରାସ୍ତାଟା ଅସୁବିଧା ହେଉଛି। ବର୍ଷା ହେଲାବେଳକୁ ଘରୁ ବାହାରି ହେଉନି, ପିଲା ଛୁଆ ଯିବା ପାଇଁ ସ୍କୁଲ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯାଇ ହେଉନି, ରାସ୍ତାଟା ହେବା ପାଇଁ ଚାହୁଁଛୁ? ରାସ୍ତା ନାହିଁ, ଯିବା ଆସିବା କରିବା ପାଇଁ ଛୁଆମାନେ ଅଙ୍ଗନବାଡ଼ିକି ଆସିପାରୁନାହାନ୍ତି। ଆପଣ ତ ଦେଖିଛନ୍ତି, ମୁଁ ସାଇକେଲ ନେଇକି ଆସିନି, କି ଅବସ୍ଥାର ବଗିଚାରୁ ସାଇକେଲ ନେଇକି ଆସିନି, ଆଉ ଏଇ ପରିସ୍ଥିତିରେ ଅଛୁ। ଆଉ ଆଜ୍ଞା, ଏଇଭଳିଆ ହେଉଛି, 20 ବର୍ଷ ହେଲାଣି ଆମେ ଏଇ ରାସ୍ତାରେ ଏମିତି ଚାଲିଛୁ ଆଉ। ସେହିପରି ଏହି ଗ୍ରାମର କିଛି ଯୁବକ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇବା ସହିତ ତୁରନ୍ତ ରାସ୍ତା ମରାମତି ପାଇଁ ନିବେଦନ କରିଛନ୍ତି। ଏ ବାବଦରେ ଭଦ୍ରକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ନିଶ୍ଚିନ୍ତ ଗ୍ରାମବାସୀଙ୍କ ସମସ୍ୟାକୁ ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଯିବ ଏବଂ ଲୋକମାନେ କିପରି ବର୍ଷା ଦିନରେ ଠିକ୍ ଭାବେ ଯାତାୟତ କରିପାରିବେ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ପାଖାପାଖି 11 ବର୍ଷ ହେଲା ଏମିତି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁବାର ପ୍ରଶାସନ ପାଖରେ ମୌଖିକ ଓ ଲିଖିତ ଭାବରେ ଅଭିଯୋଗ ଜଣାଇଲା ପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାସ୍ତା ସେମିତି କି ସେମିତି ହୋଇକି ଅଛି, ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଁ ଭିତରକୁ କୌଣସି ଗୋଟେ ଆମ୍ବୁଲାନ୍ସ କି କିଛି ଗୋଟେ ଗାଡ଼ି ବି ଆସିପାରୁନି। ଏମିତି ଅସୁବିଧା ଗ୍ରାମବାସୀମାନେ ସମ୍ମୁଖୀନ ହେଉଛନ୍ତି। ଯୋଗୁଁ ଆମେ ପ୍ରଥମେ ଆମର ପଞ୍ଚାୟତର ପ୍ରଶାସନ, ତାପରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଅଭିଯୋଗ କରିଛୁ ବହୁତ ଦୁଆର। ଯେହେତୁ ଏତେ ଥର ତାଙ୍କ ପାଖରେ ଅଭିଯୋଗ କଲା ପରେ କିଛି ଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପାଖରେ ଟୁଇଟ୍ ଯୋଗେ ଅଭିଯୋଗ ଜଣାଇଛୁ, ଆଉ ଆମର ଆଶା ଓ ବିଶ୍ୱାସ ମୁଖ୍ୟମନ୍ତ୍ରୀ ଏ ପ୍ରତି ଦୃଷ୍ଟି ଦେବେ। ତେବେ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।